ବ୍ରହ୍ମପୁର ପାଲୁର ଗଜପତି ନଗରରେ ପହଞ୍ଚିବା ପରେ ଆମ ଯାତ୍ରାପାର୍ଟି ଟିମ୍ ଲଞ୍ଚ କଲୁ। ଲଞ୍ଚ କଲା ପରେ ଏବେ ଟିକେ ବୁଲିବା ପାଇଁ ଆସିଛୁ। ଏ ଉପରେ, ବହୁତ ଉପରେ, ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତେବେ ଯିବା, ଦେଖିବା। ଏ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଭଳି ଜଣାପଡ଼ୁଛି, କିନ୍ତୁ ପାଖକୁ ଗଲେ ଜଣାପଡ଼ିବ ମନ୍ଦିରଟି କ'ଣ। ଯେହେତୁ ଆଗରେ ଉପରେ ନୀଳ ଚକ୍ରର ଚିହ୍ନ ଦେଖାଯାଉଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ଦେଖାଦେଉଛି। ପାହାଡ଼ ତଳେ, ପୁରା ତଳେ ଗଜପତି ନଗର, ତା ତଳକୁ ଚିଲିକା ରହିଛି। ଆପଣ ଜୁମ୍ କରି ଦେଖାଉଛି। ତଳେ ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଇ ଯେଉଁ ନୀଳ ନୀଳ ଚିହ୍ନ ଦେଖାଯାଉଛି, ନୀଳ ନୀଳ ଗୋଟେ ସ୍କାଏ କଲର୍ର, ସେଇଟା ହେଉଛି ଚିଲିକା। ଏବଂ ଆଉ ଟିକେ ଉପରକୁ ଗଲେ ମଧ୍ୟ ଆପଣଙ୍କୁ ଚିଲିକାର ପୁରା ସୌନ୍ଦର୍ଯ୍ୟ ଦେଖେଇବି। ଯାହା ଏ ଅଞ୍ଚଳବାସୀ କହୁଛନ୍ତି କି ଉପରକୁ ଗଲେ, ମନ୍ଦିର ଉପରକୁ ଗଲେ ଚିଲିକା ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ। ତେବେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଘଡ଼ଘଡ଼ି ବିଜୁଳି ବର୍ତ୍ତମାନ ଟିକେ ବନ୍ଦ ଅଛି। କିଛି ସମୟ ପୂର୍ବରୁ ଜୋରରେ ମାରୁଥିଲା। ଏବେ ବର୍ଷା ଯଦି ବନ୍ଦ, ମାନେ ଘଡ଼ଘଡ଼ି ବିଜୁଳି ଯଦି ବନ୍ଦ ହୋଇଯାଇଛି, ବର୍ଷା ଝିପଝିପି ହେଉଛି। ତା ଭିତରେ ମୁଁ ଏ ପାହାଡ଼ ଉପରେ ଚଢ଼ୁଛି, ମନ୍ଦିର ଯାଉଛି ଦେଖିବା ପାଇଁ ଯେ ପ୍ରକୃତରେ ଏଠି କେଉଁ ଠାକୁର ଅଛନ୍ତି। ଆଉ ଇଏ ତଳେ, କେତେ ତଳେ ଦେଖନ୍ତୁ, ଚାରିପଟ କେବଳ ପାହାଡ଼ ପାହାଡ଼। ପୁରା ଏରିଆ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ବହୁତ ଦୂରରେ ଦେଖାଯାଉଛି, ଚିଲିକାର ଦୃଶ୍ୟ ରହିଛି। ଏବେ ଆମେ ଉପରକୁ ଯିବା। ବର୍ଷାର ବେଗ ଧୀରେ ଧୀରେ ବଢ଼ିଲାଣି। ତ ଯିବା। ଏଠି ଏଇ ସାଇଡ଼୍ରେ ମଧ୍ୟ ଗୋଟେ ମନ୍ଦିର ଅଛି। ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା ହେଇଛି। ତେବେ ଯଦି ଆପଣମାନେ କେବେ ଆସୁଛନ୍ତି ବ୍ରହ୍ମପୁର ପାଲୁର ଗଜପତି ନଗର, ତେବେ ନିଶ୍ଚିତ ଭାବରେ ଆସିବେ। ଇଏ ଯେଉଁ ଜାଗା ରହିଛି, ଏ ଜାଗା ନିହାତି ଭାବରେ ସୁନ୍ଦର ଜାଗା, ଆପଣମାନେ ଦର୍ଶନ କରିବେ। ତେବେ ବର୍ତ୍ତମାନ ଯେହେତୁ ପହୁଡ଼ ପଡ଼ିଛି, ଆମେ ଆପଣଙ୍କୁ ଠାକୁରଙ୍କୁ ଦେଖାଇ ପାରୁନାହୁଁ। ଇଏ ଦେଖନ୍ତୁ, ପହୁଡ଼ ପଡ଼ିଛି। ତେବେ ସୁନ୍ଦର ପରିବେଶ ହେଇଛି। ଏପଟେ ଏଇ ଯେଉଁ ବସୁଧା ଯୋଜନାରେ ପାହାଡ଼ ତଳିଆ ଅଞ୍ଚଳ ଲୋକମାନଙ୍କୁ ଜଳ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଇଏ ପୁରା ପାହାଡ଼। ଏ ଦୃଶ୍ୟ ଦେଖନ୍ତୁ, ପାହାଡ଼କୁ କାଟି କାଟି ଏ ଜାଗାରେ ମନ୍ଦିର ନିର୍ମାଣ କରାଯାଇଛି। ସୁନ୍ଦର ପରିବେଶ। ତଳେ ସହର ରହିଛି ଏବଂ ପାହାଡ଼, ପୁରା ପାହାଡ଼ ପାହାଡ଼। ଗୋଟେ ପଟେ ଚିଲିକା, ଅନ୍ୟ ତିନି ପଟେ ପାହାଡ଼ ରହିଛି। ଚିଲିକା ବହୁତ ଦୂରରେ ଅଛି, ଭଲ ଭାବରେ ଦେଖାଯାଉନି। ତେବେ ବର୍ଷା ଯେହେତୁ କଣ୍ଟିନ୍ୟୁସଲି ଆରମ୍ଭ ହୋଇଗଲାଣି, ଝିପଝିପ ବର୍ଷା ହେଉଛି, ତେବେ ଭିଡ଼ିଓଟି ମୁଁ ବେଶୀ ଲମ୍ବା କରିପାରୁନି। ତଥାପି 3 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଭିଡ଼ିଓ ହୋଇଗଲାଣି। ମୁଁ ଆଉ ଅଳ୍ପ କିଛି ସମୟ ଭିତରେ ଭିଡ଼ିଓଟିକୁ ବନ୍ଦ କରୁଛି। ବର୍ଷା ଯେହେତୁ କଣ୍ଟିନ୍ୟୁ ହେଉଛି, ମୁଁ ଆପଣଙ୍କୁ ଦେଖାଇ ପାରୁନି ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଇଏ ହେଉଛି ମନ୍ଦିର। ଯେହେତୁ ମନ୍ଦିର ବର୍ତ୍ତମାନ ସମୟ ଅନୁଯାୟୀ ବର୍ତ୍ତମାନ ମନ୍ଦିରର ପହୁଡ଼ ପଡ଼ିଛି। ତେବେ ଇଏ ତଳେ ଦେଖନ୍ତୁ, ଆଉ ଥରେ ଦେଖାଉଛି କେତେ ଉପରେ ମନ୍ଦିର ରହିଛି। ଏବଂ ତଳେ ତଳେ, ପୁରା ତଳେ ଜୁମ୍ କଲେ ଆପଣ ଦେଖିପାରିବେ, ପୁରା ତଳେ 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 ଲାଷ୍ଟରେ ରହିଛି ଚିଲିକା। ଧନ୍ୟବାଦ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।